ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ। କୁଷ୍ଠରୋଗୀମାନଙ୍କ ସହ ଭୋଜନ କଲେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏଡିଏମ୍ ସରୋଜ ଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଓ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀମାନେ। ଆଜି ବି କୁଷ୍ଠରୋଗୀମାନଙ୍କୁ ଲୋକେ ଘୃଣାର ଚକ୍ଷୁରେ ଦେଖୁଛନ୍ତି। କୁଷ୍ଠରୋଗରେ ଆକ୍ରାନ୍ତ ଓ କୁଷ୍ଠରୋଗରୁ ମୁକ୍ତି ପାଇଥିବା ରୋଗୀ ଅନ୍ୟମାନଙ୍କ ଭଳି ସମାଜରେ ବଞ୍ଚି ରହିବାର ଅଧିକାର ରହିଛି। ଲୋକଙ୍କଠାରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ କୁଷ୍ଠରୋଗ ସଚେତନତା ପକ୍ଷ ଅବସରରେ ସୋନପୁରଠାରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ସହ ଏକାଠି ଭୋଜନ କରିଛନ୍ତି। କୁଷ୍ଠରୋଗକୁ ଘୃଣା କର, କୁଷ୍ଠରୋଗୀଙ୍କୁ ନୁହେଁ, ସମାଜରେ ସମସ୍ତଙ୍କ ସହ ମିଳିମିଶି ଏକାଠି ରହିବା ପାଇଁ ଏମାନଙ୍କ ମଧ୍ୟ ଅଧିକାର ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। ଏହାସହ ଜିଲ୍ଲାରେ କୁଷ୍ଠରୋଗୀ ନିରାକରଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କୁଷ୍ଠମୁକ୍ତ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଗ୍ରାମମାନଙ୍କରେ ସାମ୍ବରଥ ପରିକ୍ରମା ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଜନସାଧାରଣରେ ପ୍ରଶଂସାର ପାତ୍ର ସାଜିଛନ୍ତି।